ଶୀତଦିନିଆ ପାଳଙ୍ଗ ଶାଗ ସରିବା ପୂର୍ବରୁ ଆପଣମାନେ ଥରେ ଏ ଭିଡିଓଟିକୁ ଦେଖନ୍ତୁ। ପାଳଙ୍ଗ ଶାଗକୁ ମୁଗ ଡାଲି ଦେଇ ତରକାରୀ ବନେଇବା, ରୁଟିରେ ତ ଖାଇଲେ ଭଲ ଲାଗିବ, ଭାତ ହଉ ପରଟା ନାନ୍ ପିଠା ସହିତ ମଧ୍ୟ ଭଲ ଲାଗିବ। ଘରକୁ ଯଦି ଆପଣଙ୍କର ଶାଗ ଆସୁଛି ତାହେଲେ ଏ ରେସିପିଟି ନିହାତି ଭାବରେ ବନେଇ ଖାଇବେ। ଯଦି ଏ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ ଲାଇକ୍ ସେୟାର ତ ନିଶ୍ଚିତ ଭାବରେ କରିନେବେ। ଯଦି ଏ ଭିଡିଓକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଏଠାରେ ପାଳଙ୍ଗ ଶାଗ ଭଲ ଭାବରେ ପରିଷ୍କାର କରିକି ଧୋଇକି ନେଇଯାଇଛି, ବାଛିକି ଆପଣମାନେ ଭଲକି ଧୋଇନେବେ। ମୁଁ 2 ବିଡ଼ା ଏଠି ପାଳଙ୍ଗ ଶାଗ ବ୍ୟବହାର କରିଛି। ଧୋଇକି ଆପଣମାନେ ଛୋଟ ଛୋଟ ପିସ୍ କରିକି ଏହାକୁ କାଟିନେବେ। ବହୁତ ହି ବଢ଼ିଆ ଲାଗିବ। ଥରେ ବନେଇଲେ ଆପଣଙ୍କର ଫ୍ୟାମିଲି ମେମ୍ବରମାନେ ଆଉ ଥରେ ବନେଇବା ପାଇଁ ନିହାତି ଡିମାଣ୍ଡ କରିବେ। ଏତେ ଟେଷ୍ଟି ଲାଗିବ ଯେ ସବୁ ଆଇଟମ୍ରେ ଆପଣମାନେ ଖାଇପାରିବେ, ଭାତ ହଉ ରୁଟି ଆଇଟମ୍ରେ ମଧ୍ୟ। ପାଳଙ୍ଗ ଶାଗକୁ ମୁଁ ଏଠାରେ କାଟିକି ପ୍ଲେଟ୍ରେ ରଖିଦେଇଛି। ଏହା ସହିତ ମୁଁ ଏଠି ମୁଗ ଡାଲି ନେଇଛି, ଭଜା ମୁଗ ଡାଲି, ଯେଉଁଟାକି ଦେଶୀ ମୁଗ ଡାଲି ନେଇଛି। ଯଦି ଆପଣଙ୍କ ପାଖରେ ଦେଶୀ ମୁଗ ଡାଲି ନାହିଁ ତାହେଲେ ମାର୍କେଟ୍ରେ ମିଳୁଥିବା ଚୋପା ଛଡ଼ା ମୁଗ ଡାଲି ମଧ୍ୟ ନେଇପାରିବେ। ଦେଶୀ ମୁଗ ଡାଲି ଦେଲେ ତରକାରୀଟି ଖାଇବା ପାଇଁ ଟେଷ୍ଟି ଲାଗିବ। ପ୍ରଥମେ ଆମେ ମୁଗ ଡାଲିକି ପରିଷ୍କାର କରିକି ଧୋଇକି ଦେଇଦେବା। ଗୋଟେ କପ୍ ମୁଗ ଡାଲି ନେଇଛି, ଯେତିକି ତରକାରୀ ବନେଇବେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଗୋଟେ ଫାଳ ପିଆଜ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ଏହା ସହିତ 6-7 କୁଳା ରସୁଣ ଦେଇଦେବା, ଗୋଟା ରସୁଣ ଦେବେ, ବହୁତ ହି ବଢ଼ିଆ ଲାଗିବ। ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ 1/2 ଚାମଚ ଦେଇଦେବା। ଗୋଟେ କପ୍ ପାଖାପାଖି ପାଣି ଦେଇଦେବେ। ପାଣି ଦେଇକି ଆପଣମାନେ ଏହାକୁ ଭଲ ଭାବରେ 2 ହୁଇସିଲ୍ ହେବା ପାଇଁ ଛାଡ଼ିବା। ଗୋଟେ ହୁଇସିଲ୍ ହେଇଗଲାଣି, ଆଉ ଗୋଟେ ହୁଇସିଲ୍ ଦେଇଦେବା। ଯଦି ଆପଣମାନେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ମୁଗ ଡାଲି ନେଇଛନ୍ତି ତାହେଲେ ଗୋଟେ ହୁଇସିଲ୍ ଦେବେ, ବେଶୀ ସିଝିଯିବ। ତ ଥଣ୍ଡା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ଡାଲି ଆମର ବଢ଼ିଆ ଭାବରେ ସିଝିଛି, ଯେତିକି ଆବଶ୍ୟକ, ଅଧିକ ସିଝି ନାହିଁ। ଅଧିକ ସିଝିଗଲେ ଡାଲି ପାଳଙ୍ଗ ଶାଗ ତରକାରୀଟି ଜମା ବି ଭଲ ଲାଗିବନି। ଯେହେତୁ ମୁଗ ଡାଲି ଚୋପା ଛଡ଼ା ନେଇଛି, ଦେଶୀ ମୁଗ ଡାଲି, ଏଇଭଳି ଭାବରେ ଗୋଟା ଗୋଟା ରହିଲେ ଭଲ ଲାଗେ। ରସୁଣ ଆମର ପୁରା ବଢ଼ିଆ ଭାବରେ ସଫ୍ଟ ହୋଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଡ଼େଇଟିକୁ ଗରମ କରିନେବା, ଗରମ କରି ସେଥିରେ ତେଲ ଦେଇଦେବା। 2-3 ଚାମଚ ପାଖାପାଖି ତେଲ ଦେଇଦେବେ। ତେଲ ଗରମ ହୋଇଗଲେ ଗୋଟା ସୋରିଷ 1/2 ଚାମଚ ଦେଇଦେବା, ଗୋଟା ଜିରା 1/2 ଚାମଚ ଦେଇଦେବେ, ଶୁଖିଲା ଲଙ୍କା 2-3 ଦେଇଦେବେ। ଏହା ସହିତ 2-3 ପିଞ୍ଚ ପାଖାପାଖି ହେଙ୍ଗୁ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ହେବ। କଟା ପିଆଜ ଦେଇଦେବା, ପିଆଜକୁ ଆପଣମାନେ ବଢ଼ିଆ ଭାବରେ ଛୋଟ ଛୋଟ କରିକି କାଟିଦେବେ। ଏହାକୁ ତେଲରେ ଟିକେ ଭାଜିନେବା, କାରଣ ଆମେ ଡାଲିରେ ସିଝେଇଲା ବେଳେ କଟା ପିଆଜ ଦେଇଥିଲେ, ଭାଜିଲା ବେଳେ ଆପଣମାନେ ଛୋଟ ଛୋଟ କରିକି ପିଆଜ ଦେବେ। ପିଆଜ ଟିକେ ବାଦାମୀ କଲର୍ ହେଇଗଲେ କାଟିକି ରଖିଥିବା ଅଦା ରସୁଣ କଞ୍ଚା ଲଙ୍କା, ଦେଖିପାରୁଥିବେ ପୁରା ଫାଇନ୍ଲି ମୁଁ ଏଠାରେ ଚପ୍ କରି ନେଇଯାଇଛି ଅଦା ରସୁଣ କଞ୍ଚା ଲଙ୍କା। ଏହାକୁ ମଧ୍ୟ ଦେଇକି ଭଲ ଭାବରେ ଭାଜିନେବା। କଞ୍ଚା ଲଙ୍କାର କ୍ୱାଣ୍ଟିଟି ଆପଣମାନେ ଯେତିକି ରାଗ ଖାଇବେ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ଏହାକୁ ଆପଣମାନେ ବାଦାମ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ। ଦେଖନ୍ତୁ ବଢ଼ିଆ ଭାବରେ ଆମର ଭାଜି ହେଇଗଲାଣି। ଏବେ ଆମେ ଗୁଣ୍ଡ ମସଲାରେ ଧନିଆ ଗୁଣ୍ଡ 1/2 ଚାମଚ ଦେଇଦେବା, ଛୋଟ ଚାମଚରେ 1/2 ଚାମଚ ଦେଇଦେବେ। ଏହାକୁ ମଧ୍ୟ ତେଲରେ ଟିକେ ଭାଜିଦେବେ। ଗୁଣ୍ଡ ମସଲା ଦେଇକି ଯେତେବେଳେ ଆପଣମାନେ ତେଲରେ ଭାଜିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ବହୁତ ଶୀଘ୍ର ଏହା ପୋଡ଼ିଯାଏ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଆମେ କାଶ୍ମୀରୀ ଲଙ୍କା ଗୁଣ୍ଡ 1/4 ଚାମଚ ଦେଇଦେବା, ଏହା ସହିତ ଗରମ ମସଲା ଗୁଣ୍ଡ ମଧ୍ୟ 1/4 ଚାମଚ ଦେଇଦେବା। ଏବେ ସେଥିରେ କସ୍ତୁରୀ ମେଥି 1/4 ଚାମଚ ଦେଇଦେବେ, ବହୁତ ହି ବଢ଼ିଆ ବାସ୍ନା ହେବ, ଖାଇବା ପାଇଁ ଭଲ ଲାଗିବ। ଏସବୁକୁ ଟିକିଏ ଆପଣମାନେ ଭାଜି ନେବେ 1 ମିନିଟ୍ ପାଇଁ। ଏହାକୁ ଭାଜିକି ଆପଣମାନେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଦେଇଦେବେ। ଶାଗ ଦେଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଶାଗ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିନେବେ, ଭଲ ଭାବରେ ଏହାକୁ ଗୋଳେଇ ନେବା। ଯେହେତୁ ପାଳଙ୍ଗ ଶାଗରେ ପାଣି ଅଂଶ ଅଛି, ଜମା ବି ପାଣି ବ୍ୟବହାର କରିବେନି। ଦେଖିପାରୁଥିବେ ପାଳଙ୍ଗ ଶାଗ ବହୁତ କମ୍ ସମୟରେ ସଫ୍ଟ ହୋଇଯାଏ। ଏହାକୁ ଏକାଠି କରିକି ଆପଣମାନେ 1 ମିନିଟ୍ କିମ୍ବା 2 ମିନିଟ୍ ପାଇଁ ଛାଡ଼ି ନେବେ। ଦେଖିପାରୁଥିବେ ପାଳଙ୍ଗ ଶାଗରୁ ପାଣି ଅଂଶ ବାହାରିବା ଆରମ୍ଭ ହୋଇଗଲାଣି। ଏବେ ଆମେ ଭଲ ଭାବରେ ଏହାକୁ ଗୋଳେଇକି ସିଝେଇକି ରଖିଥିବା ମୁଗ ଡାଲିକି ଦେଇଦେବା। ସିଝେଇଲା ବେଳେ ଆମେ ଡାଲିରେ ପାଣି ଅଳ୍ପ ଦେଇଥିଲେ, ଏବେ ଆମେ ଗରମ ପାଣି କରିକି ରଖିଥିଲେ ତାକୁ ଦେଇଦେବା। ଆପଣମାନେ ନର୍ମାଲ୍ ପାଣି ଦେବେନି, ଗରମ ପାଣି କରିକି ରଖିଥିବେ ତରକାରୀ ଦେବେ, ଖାଇବା ପାଇଁ ଭଲ ଲାଗିବ, ତରକାରୀ ମଧ୍ୟ ବହୁତ କମ୍ ସମୟରେ ହୋଇଯିବ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ
कलर बहुत बढ़िया आसीचे। कटा धनिया पत्र अल्प देदेब, बढ़िया बास्ना हबो। यहाँ को एबे आमे 2 मिनिट पई लो फ्लेम रे कवर करनबा। अधिक समय कवर करिवेनी, कारण डाली आमे ऑलरेडी सिझे दीचंदी। केवल पालंग साग सिझिबा पई 2 मिनिट छाडी नेबे। 2 मिनिट ऑलरेडी हे गलानी, गैस टिकु बंद करनबा। पालंग साग मुग डाली तरकारी बिल्कुल रेडी हेजी। अधिक समय जदि आपण माने कवर करिके सिझेबे, पालंग सागर कलर चेंज हे जीवो। देखिपे पूरा ग्रीन ग्रीन रहिले तरकारी रो लुक्स टी बहुत सुंदर आसीबो, खाइबा पई मध्ये टेस्टी लागिबो। निहाते भाबरे आपण माने एई बोल भाबरे पालंग साग मुग डाली तरकारी बनाइ के खांदु, बहुत ही बढ़िया लगे। सब आइटम रे आपण माने खाई परिबे। थरे बनेले देखिबे फैमिली मेंबर माने आउ थरे घरे बनेया पई डिमांड करिबे। एहा को आपण माने भात आइटम रे खांतु किबा रोटी आइटम रे, सब आइटम रे एहा बहुत ही बढ़िया लागिबो। गरमा गरम पालंग साग मुग डाली मु एठारे सर्व करने आई। किपरि लगला निहाती भाव में आपण मैंने कमेंट सेक्शन में जनइबे। जदि भल लगे लाइक सेयार निश्चित करेबे। चैनल जदि प्रथम थर देखुं चैनल को सब्सक्राइब करना, प्लीज मो चैनल को सब्सक्राइब करनी। जदि वीडियो को आपण मैंने फेसबुक पेज देखुं, पेज को फॉलो करनी, आ लाइक करनी। पुणी देखा नेक्स्ट वीडियो रे, रही नमस्कार।